ନିଜ ସନ୍ତାନଙ୍କ ପାଇଁ ବାପା ମା କ'ଣ ବା ନ କରନ୍ତି, ଲାଳନ ପାଳନଠାରୁ ଆରମ୍ଭ କରି ଚିକିତ୍ସା ପାଇଁ ସର୍ବସ୍ୱ ଲୁଟି ଦିଅନ୍ତି। ଆମେ କହୁଛୁ ବ୍ରହ୍ମପୁର ସହରର ଟାଟା ବେଞ୍ଚ ଛକରେ ରହିଥିବା ଟି ମାଧବ ରାଓଙ୍କ ପରିବାର କଥା। ବିବାହର ଦୀର୍ଘ 25 ବର୍ଷ ପରେ ଏକାଥରେ ଜାଁଳା ଛୁଆ ଜନ୍ମ ଦେଇଥିଲେ, ସେତେବେଳେ ପରିବାର ଖୁସି କହିଲେ ନ ସରେ। କିନ୍ତୁ କିଛି ମାସ ପରେ ଦୁଇ ଛୁଆଙ୍କ ନିକଟରେ ଦେଖାକଲା ସ୍ୱାସ୍ଥ୍ୟଗତ ବିଭିନ୍ନ ସମସ୍ୟା। ବାଧ୍ୟ ହୋଇ ମେଡିକାଲକୁ ନେଇ ଛୁଆଙ୍କ ଚିକିତ୍ସା କରାଇଥିଲେ। ଝିଅର ଗୋଡ଼ ଚାଲୁନଥିବା ବେଳେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ, ଏହାସହ ମସ୍ତିଷ୍କ ସଠିକ୍ ଭାବେ କାମ କରୁନି। ସେହିଭଳି ପୁଅର ଗୋଡ଼ ଚାଲୁଥିଲେ ସୁଦ୍ଧା ଆଖିକୁ ଖୁବ୍ କମ୍ ମାତ୍ରାରେ ଦେଖାଯାଉଛି, ମସ୍ତିଷ୍କ ସଠିକ୍ ଭାବେ କାମ କରୁନି। ଏମିତି ଗୋଟିଏ ପରେ ଗୋଟିଏ ସମସ୍ୟା ପରେ ପୁରା ପରିବାର ପାଦ ତଳୁ ମାଟି ଖସିଗଲା। ତଥାପି ଚିକିତ୍ସା ପାଇଁ ଧୈର୍ଯ୍ୟର ସହ ବିଭିନ୍ନ ମେଡିକାଲରେ ଦେଖାଇଲେ। ବ୍ରହ୍ମପୁରଠୁ ଆରମ୍ଭ କରି ଭୁବନେଶ୍ୱର ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ନାମୀଦାମୀ ମେଡିକାଲରେ ଚିକିତ୍ସା ଲାଗି ଦେଖାଇଲେ। ଏମିତିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିକିତ୍ସା ପାଇଁ ମାଧବଙ୍କୁ ସର୍ବସ୍ୱ ହରାଇବାକୁ ପଡ଼ିଛି। ବ୍ରହ୍ମପୁର ସହରରେ ମାଧବଙ୍କ 2-2 ଘର ରହିଥିଲା, ବର୍ତ୍ତମାନ ସେ ସର୍ବହରା। ଆମର 25 ବର୍ଷ ପରେ ଝିଅ ଗୋଟେ ପୁଅ ଗୋଟେ ଜନ୍ମ ହେଲା, ଯେଉଁଟାକୁ ପୁରା ଦୁଷାହନି, ଆଖି ଦୁଷୁନାହାନ୍ତି। ପୁଅଟାକୁ 50% ଦୁଷି, ବ୍ରେନ୍ ପ୍ରୋବ୍ଲେମ୍ ଅଛି, ଦୁଇ ଜଣଙ୍କର ବ୍ରେନ୍ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆହୁରି ଚିକିତ୍ସା ପହଞ୍ଚନ୍ତି ଆଜ୍ଞା। କଷ୍ଟ ଲାଗୁଛି, 2 ବର୍ଷରେ 2 ପିଲା ଜନ୍ମ ହେଲା, 2 ପିଲା ଜନ୍ମ ହେଲା, ପୁଅକୁ ଭଲ ଲାଗୁନି, ଝିଅକୁ ଭଲ ଲାଗୁନି। ଗୋଟେ ଘର ବିକିଦେଲି, ଆଉ ପଇସା ହବନି, ଭବିଷ୍ୟତ ଚାହିଁଲା ଦୁଃଖ ମନ୍ଦି ଏମିତି ତେଲି ଡୋଲେ। ଖାଲି ସେତିକିରେ ଏହି ପରିବାରର ଦୁଃଖ ସରିନି। ଏବେ ମାଧବ ଏବଂ ତାଙ୍କ ପତ୍ନୀ ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରୁଛନ୍ତି, ଦିନ ରାତି ଏମିତି ପରିଶ୍ରମ କରୁଛନ୍ତି କେବଳ ପିଲା 2 କେମିତି ଭଲ ହେବେ। ପୁଅ ଝିଅଙ୍କ ମେଡିସିନ ପାଇଁ ବର୍ତ୍ତମାନ ମାସକୁ 10,000 ଟଙ୍କା ଆବଶ୍ୟକ ପଡୁଛି, କିନ୍ତୁ ସରକାରଙ୍କ ତରଫରୁ ମାତ୍ର ଭତ୍ତା ମିଳୁଛି 750 ଟଙ୍କା। ତଥାପି ହାର ମାନି ନାହାନ୍ତି ପରିବାର, ରାତି ଦିନକୁ ଏକ କରି ପରିଶ୍ରମର ଅର୍ଥରେ ଚିକିତ୍ସା କରାଇବାରେ ଲାଗି ପଡିଛନ୍ତି। ନାତି ନାତିନି 7 ମାସ ଜନ୍ମଲାନି, 7 ମାସ ନା 6 ମାସ, ଆଉ ଏତିକି ଆଇସିଆର ରହିକିରି ଏତିକି ପଇସା ଖର୍ଚ୍ଚ କଲୁ, ଘର ଗୋଟେ ବିକିଦେଲୁ। ସରକାର କ'ଣ ହେଲେ ସାହାଯ୍ୟ କଲେ ପିଲାମାନେ, ଆଉ ତାର କେମିତି ବଞ୍ଚିବ, କେମିତି ଚଳିବ କ'ଣ। ତେବେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କୌଣସି ବଦନ୍ୟ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିଲେ ମାଧବଙ୍କୁ 7381202612 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଦୀର୍ଘ ବର୍ଷ ପରେ ବାପା ମାଆଙ୍କର ଇଚ୍ଛା ପୂରଣ ହେଲା, କୋଳରେ 2 ଜାଁଳା ଛୁଆ ମଧ୍ୟ ଆସିଲେ। କିନ୍ତୁ ଦୀର୍ଘ ମାସ ପରେ ଦେଖାଗଲା ସେମାନଙ୍କଠାରେ ବିଭିନ୍ନ ସମସ୍ୟା, ନା ହାତ ଚଳିଲା, ନା ଗୋଡ଼ ଚଳିଲା, ଏମିତିକି ଆଖି ଏବଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଲା। ଏଥିପାଇଁ ସେମାନେ ମଧ୍ୟ ଘର ମଧ୍ୟ ବିକି ସାରିଲେଣି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, ବର୍ତ୍ତମାନ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।